ପାଚିଲା ଧାନ ଫସଲରେ ମଇ ଦେଲେ ହାତୀ ପଲ, ଉଜୁଡ଼ିଗଲା ଚଷା ପୁଅର ବର୍ଷକର ପରିଶ୍ରମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟାଙ୍ଗୀ ବ୍ଲକ କମାଗୁର ପଞ୍ଚାୟତ ବେଲପଦା ଗ୍ରାମରେ। ଗତକାଲି ରାତିରେ 5ରୁ ଅଧିକ ଜଙ୍ଗଲୀ ବେଲପଦା ଗ୍ରାମ ନିକଟ ଚଷା ଜମିରେ ପଶି ଏକର ପାଚିଲା ଧାନ ଫସଲ ନଷ୍ଟ କରିଛନ୍ତି। ଏହାସହ କାକୁଡ଼ି ଚାଷ ହୋଇଥିବା ଜମିରେ ପଶି ହାତୀପଲ ବହୁ କ୍ଷୟକ୍ଷତି କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ସତ୍ୟବାଦୀ ଭୁଜବଳ ଓ ମିଟୁ ଭୁଜବଳଙ୍କ ସମେତ ଅନେକ ଚାଷୀଙ୍କର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜୋନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।